ତ୍ୱେଷାମହଂ ସମୁଦ୍ଧୃତା ମୃତ୍ୟୁ ସଂସାର ସାଗରତ ଭବାମି ନ ଚିରାତ ପାର୍ଥ ମୟି ଆବେଶିତ ଚେତାସମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଆମ୍ଭଠାରେ ଯେଉଁ ଭକ୍ତ ନିବିଷ୍ଟ ଚିତ୍ତ ହୋଇ ଶରଣ ପଶନ୍ତି, ଆମ୍ଭେ ସେହି ଭକ୍ତକୁ ମୃତ୍ୟୁପୂର୍ଣ୍ଣ ସଂସାର ସାଗରରୁ ଅବିଳମ୍ବରେ ଉଦ୍ଧାର କରୁ। ଭଗବାନ ବାର ବାର କହି ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ହେ ଅର୍ଜୁନ, ଏ ସଂସାରକୁ ଯିଏ ଆସିବ ସେ ନିଶ୍ଚୟ ମରିବ। ଏକଥା ତୁମ୍ଭେ ଭଲ ଭାବରେ ଜାଣିଛ। ମରିବାଟା ବଡ଼ କଥା ନୁହେଁ, ମୃତ୍ୟୁ ପରେ ମୋ ପାଖକୁ ଆସିବା ହେଉଛି ବଡ଼ କଥା। ଯେଉଁମାନେ ମୋ ଶରଣ ପଶିଥାନ୍ତି, ଯେଉଁମାନେ ନିର୍ବିଷ୍ଟ ଚିତ୍ତରେ ମୋର ଉପାସନା କରିଥାନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ମୋ ଉପରେ ନିର୍ଭର କରିଥାନ୍ତି ଆଉ ମୋର ବାକ୍ୟକୁ ମାନି କର୍ମ କରୁଥାନ୍ତି, ମୁଁ ସେମାନଙ୍କୁ ଏ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରିଥାଏ। ଆଉ ଯେଉଁମାନେ ମୃତ୍ୟୁ ସଂସାରରେ ରହି ଅସତ୍ୟକୁ ସତ୍ୟ ମନେ କରି ସଂସାରକୁ ମଜା ଲୁଟିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କର ଦାୟିତ୍ୱ ମୁଁ ନେଇ ନଥାଏ। ସେମାନଙ୍କର ଦାୟିତ୍ୱ ସେମାନଙ୍କର କର୍ମ ନେଇଥାଏ। ମୟି ଏବ ମନୋ ଆଧତ୍ୟସ୍ୟ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟି ଏବ ଅତ୍ ଊର୍ଦ୍ଧ୍ୱ ନ ସଂଶୟ। ଏହାର ଅର୍ଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମ୍ଭେ ମୋଠାରେ ମନ ସ୍ଥିର କର ଏବଂ ମୋଠାରେ ହିଁ ବୁଦ୍ଧି ନିବେଶ କର। ଏହାପରେ ତୁମ୍ଭେ ମୋଠାରେ ହିଁ ନିବାସ କରିବ, ଏଥିରେ ସଂଶୟ ନାହିଁ, ଅର୍ଥାତ୍ ସନ୍ଦେହ ନାହିଁ। ହେ ଅର୍ଜୁନ, ତୁମ୍ଭେ ମୋତେ ପାଇବାର ହେ ଅର୍ଜୁନ, ତୁମ୍ଭେ ମୋତେ ପାଇବା ପାଇଁ ମୋଠାରେ ନିବାସ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛ, ତେବେ ତୁମ୍ଭ ମନକୁ ମୋଠାରେ ଲଗାଇ ରଖ। ତୁମକୁ ମୁଁ ଯେଉଁ ବୁଦ୍ଧି ଦେଇଛି, ସେ ବୁଦ୍ଧିକୁ ମୋତେ ପାଇବାରେ ଖଟାଅ। ଭଗବାନ ଭଲ ଭାବରେ ଜାଣିଛନ୍ତି, ଏ ସଂସାରରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ମନକୁ ଏ ସଂସାରରେ ଲଗାଇ ରଖିଛନ୍ତି। ନିଜର ଘର, ନିଜର ପରିବାର, ନିଜର ଧନ ସମ୍ପତ୍ତି ଓ ନିଜ ଶରୀରର ରକ୍ଷଣ ବେକ୍ଷଣ ପାଇଁ ନିଜର ମନକୁ ନିୟୋଜିତ କରି ଏପରି ବ୍ୟବସ୍ଥା ଭିତରେ ରହିଥାନ୍ତି ଯେ ସେମାନେ ମୋତେ ଖୋଜିବାକୁ, ମୋତେ ପାଇବାକୁ ସମୟ ପାଆନ୍ତି ନାହିଁ। କିପରି ଧନ ଉପାର୍ଜନ କରିବେ, କିପରି ସମ୍ପତ୍ତି ବଢ଼ାଇବେ, କିପରି ପିଲାମାନଙ୍କୁ ମଣିଷ କରିବେ, କିପରି ସୁଖରେ ରହିବେ, ସେଥିପାଇଁ ସେମାନଙ୍କର ବୁଦ୍ଧିକୁ ମଧ୍ୟ ସେ ଦିଗରେ ଖଟାଇଥାନ୍ତି। ତେଣୁ ମନ ଓ ବୁଦ୍ଧି ଯଦି ମୋତେ ପାଇବାରେ ନ ଲାଗିଲା, ତେବେ ସେମାନେ ମୋତେ ପାଇବେ କିପରି? ହେ ଅର୍ଜୁନ, ତୁମ୍ଭେ ଯଦି ମୋତେ ପାଇବା ପାଇଁ ଇଚ୍ଛା କରୁଛ ତ ତେବେ ତୁମ୍ଭର ମନ ଓ ବୁଦ୍ଧିକୁ ମୋତେ ପାଇବାରେ ଲଗାଇ ରଖ। ମୁଁ ତୁମ୍ଭକୁ କଥା ଦେଉଛି, ମୁଁ ତୁମ୍ଭକୁ ନିଶ୍ଚୟ ଉଦ୍ଧାର କରିବି, ଏଥିରେ କୌଣସି ସନ୍ଦେହ ନାହିଁ।